ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ବିଂଶ ଅଧ୍ୟାୟ। ଯେ ଷଟ ଦୀପ ପ୍ଲକ୍ଷ ଆଦି ତହିଁରେ ଯେତେକ ଉଦଧି ଆବର ଲୋକାଲୋକ ଗିରି ରଚିତ ଚରିତ ବିଂଶରେ ବିସ୍ତାରୀ। ଶ୍ରୀ ଶୁକବାଚ। ଏ ଅନନ୍ତରେ ହେ ରାଜନ, ପ୍ଲକ୍ଷ ଆଦି ଯେ ଦୀପମାନ ବରଷ ଲକ୍ଷଣ ପ୍ରମାଣ କହିବା ସାବଧାନେ ଶୁଣ। ଜମ୍ବୁଦ୍ୱୀପ ଯେତେ ପ୍ରମାଣ ପ୍ଲକ୍ଷ ଯେ ତହିଁର ଦ୍ୱିଗୁଣ। ଜମ୍ବୁ ବୃକ୍ଷେ ଏ ଦୀପ ଖ୍ୟାତ, ପ୍ଲକ୍ଷରେ ସେ ଦୀପ ବିଖ୍ୟାତ। ସପତ ଦ୍ୱିଜିହ୍ୱ ଅଗ୍ନି ତହିଁ ଅପରେ ଛନ୍ତି ଯେତେ ରହି। ପ୍ରିୟବ୍ରତର ସେ ନନ୍ଦନ ଇଦ୍ମଜିହ୍ୱ ତାହାର ନାମ। ସେ ଦୀପ ବିଭାଗ ସେ କରି ପତ୍ରଙ୍କୁ ଦେଲା ଦଣ୍ଡଧାରୀ। ସପତ ପୁତ୍ରେ ଯେଝା ମତେ ସପ୍ତ ବରଷ ଯଥୋଚିତେ। କଳ୍ପେ ପର୍ଯ୍ୟନ୍ତ ଭୋଗ କଲେ ସ୍ୱଚ୍ଛନ୍ଦେ ଅବନୀ ମଣ୍ଡଳେ। ବରଷ ନାମ ଗୁଣ ତୁହି ଶିବ ଯବଶ ଶାନ୍ତ ହୋଇ। ସୁଭଦ୍ର କ୍ଷେମ ଯେ ଅମୃତ ଅଭୟ ନାମ ଏ ଯେ ସପ୍ତ। ତହିଁରେ ଛନ୍ତି ଗିରି ସାତ, ନଦୀହି ସାତ ତହିଁ ଖ୍ୟାତ। ଏଥେ ଯେତେକ ଗିରିମାନ ଅଛନ୍ତି ଶୁଣ ହେ ରାଜନ। ମଣିକୂଟ ଯେ ଇନ୍ଦ୍ରସେନ, ବଜ୍ରକୂଟ ଯେ ଜ୍ୟୋତିଷ୍ମାନ। ମେଘମାଳ ସୁପର୍ଣ୍ଣ ଦୁଇ ହିରଣ୍ୟଷ୍ଠିବ ଯେ ଅଛଇ। ସାବିତ୍ରୀ ଅଙ୍ଗିରସୀ ବେନି ଅରୁଣା ନୃମଣା ତଟିନୀ। ସୁପ୍ରଭାତା ଯେ ସତ୍ୟମ୍ଭରା, ବିଖ୍ୟାତ ଆର ଋତୁମ୍ଭରା। ଏ ମହାନଦୀମାନେ ତହିଁ ଏଣୁ ସେ ସ୍ଥଳୀ ବିରାଜଇ। ତହିଁର ଜଳ ସ୍ନାନ ପାନେ ମାନବ ପଶୁ ଜୀବମାନେ। ସକଳ ପାପ ଦୂର କରି ସୁଖେଣ ଅଛନ୍ତି ବିହରି। ଦେବଙ୍କ ଆୟୁଷ ପ୍ରମାଣେ ଜୀବନ୍ତି ତହିଁ ପ୍ରାଣୀମାନେ। ଯଜ୍ଞ ଯୋଗ ନାନା ପ୍ରକାରେ ସୂର୍ଯ୍ୟଙ୍କୁ ପୂଜନ୍ତି ସେ ନରେ। ସ୍ତୁତି କରନ୍ତି ଏ ବଚନେ ଶୁଣ ରାଜନ ସାବଧାନେ। ବିଷ୍ଣୁଙ୍କ ରୂପକୁ ତୁ ଧରି ଅଖିଳ ପ୍ରକାଶ ଯେ କରି। ତୁ ସତ୍ୟ ବ୍ରହ୍ମ ଯେ ପୁରୁଷ, ସକଳ ଭୂତେ ତୋର ବାସ। ତୁ ଯେ ଅଶେଷ ବହୁ ନାମ, ତୋ ପାଦେ ଆମ୍ଭର ପ୍ରଣାମ। ସେ ପଞ୍ଚ ଦୀପ ପ୍ଲକ୍ଷ ଆଦି ଏଥିରେ ଯେତେକ ପ୍ରସିଦ୍ଧି। ସେ ଦୀପବାସୀଙ୍କ ଆୟୁଷ ଇନ୍ଦ୍ରିୟ ବଳ ଯେ ସାହସ। ସ୍ୱଇଚ୍ଛା ମତେ ସେ ହୁଅଇ ଉତପତ୍ତିରୁ ଯେଝା ତହିଁ। ପ୍ଲକ୍ଷ ଦୀପର ଚାରିପାଶେ ଇକ୍ଷୁରସ ସିନ୍ଧୁ ପ୍ରକାଶେ। ଏହାକୁ ଦ୍ୱିଗୁଣ ବିସ୍ତାର। ଶାଲ୍ମଳୀ ଦୀପ ନୃପବର ସୁରା ସମୁଦ୍ର ବେଢ଼ି ତାରେ ଅଛଇ ବଳୟ ଆକାରେ। ସେ ଦୀପେ ଯାର ଅଧିକାର ପ୍ରିୟବ୍ରତର ସେ କୁମର। ଯଜ୍ଞବାହୁ ତାହାର ନାମ ସେ ସାଧୁ ବିଷ୍ଣୁ ପରାୟଣ। ଏ ଦୀପ ସପ୍ତ ଭାଗ କରି ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ। ବେଭାରେ ତାର ସପ୍ତ ସୁତେ ନେଲେ ସେ ଯେ ଯାହାର ମତେ। ସେ ସାତ ପୁତ୍ରଙ୍କର ନାମ ଶୁଣ ରାଜନ ସାବଧାନ। ପାରିଭଦ୍ର ଯେ ସୁରୋଚନ, ଦେବବଶ ଯେ ଆପ୍ୟାୟନ। ରମଣକ ଯେ ଅଭିଜ୍ଞାତ, ସୌମନସ୍ୟ ଏ ଭାଇ ସାତ। ଏହି ବରଷେ ନଦୀ ଗିରି ଏତେ ଅଛନ୍ତି ଦଣ୍ଡଧାରୀ। ଶତଶୃଙ୍ଗ ଯେ ପୁଷ୍ପବର୍ଷ, ମୁକୁନ୍ଦ କୁନ୍ଦ ଯେ ସ୍ୱରସ। ସହସ୍ର ଶ୍ରୁତିର ସହିତେ ବାମଦେବ ସପ୍ତ ପର୍ବତେ। ସିନିବାଲି ଯେ ସରସ୍ୱତୀ, ରାକାନଦା ଯେ ଅନୁମତି। ରଜନୀ କୁହୁ ଜାଣ ଦୁଇ ନଦୀଙ୍କ ସପ୍ତ ନାମ ଏହି। ଏ ଯେ ବରଷ ପ୍ରାଣୀମାନେ ତପ ଆରାଧି ସାବଧାନେ। ସେ ରାଜା ଭଗବାନ ସୋମ ତାହାଙ୍କୁ କରନ୍ତି ବନ୍ଦନ। ଓ ନାଥ ତୋର ସୁଧାରସ, ପିତୃଦେବତାଙ୍କ ସନ୍ତୋଷ। ଆମ୍ଭେ ତୋ ଚରଣେ ଶରଣ, ଅମୃତ ପଦ ଯେ କାରଣ। ଔଷଧିନାଥ ନମୋ ନମୋ ନମ ନମସ୍ତେ କଳାପୂର୍ଣ୍ଣ, ନମସ୍ତେ କଳାପୂର୍ଣ୍ଣ ସୋମ। ଘୃତ ସମୁଦ୍ର ମଧ୍ୟ ଦେଶେ କୁଶଦ୍ୱୀପ ନାମ ପ୍ରକାଶେ। କ୍ରମେ ସେ ସିନ୍ଧୁ ଦ୍ୱୀପମାନ, ପୂର୍ବକୁ ଅପରେ ଦ୍ୱିଗୁଣ। ପ୍ରିୟବ୍ରତର ସେ ନନ୍ଦନ, ହିରଣ୍ୟ ରେତା ତାର ନାମ। କୁଶଦ୍ୱୀପରେ ସେ ରାଜନ, ତାହାର ସପତ ନନ୍ଦନ। ସେ ଦ୍ୱୀପ କ୍ରମେ ଭାଗ କରି, ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ। ସପତ ବରଷକୁ କଲା, ଯେ ଯାହା ମତେ ତାଙ୍କୁ ଦେଲା। ବସୁଦାନ ଯେ ସ୍ତୁତି ସ୍ତୁତ୍ୟ ବ୍ରତ, ଦୃଢ଼ ରୁଚି ଯେ ନାଭିଗୁପ୍ତ। ବସୁ ବିବିକ୍ତ ନାମ ଆଉ, ବାମଦେବ ଯେ ପୁତ୍ରେ ଏହୁ। ନଦୀ ପର୍ବତ ସୀମା କରି, ବେଭାରେ ଦେଲା ଦଣ୍ଡଧାରୀ। ଗିରିଙ୍କ ନାମ ମହିପାଳ, ଚକ୍ର ଚତୁର୍ଶୃଙ୍ଗ କପିଳ। ଚିତ୍ରକୂଟ ଯେ ଊର୍ଦ୍ଧ୍ୱରୋମ, ଦେବାନିକ ଗିରି ଦ୍ରବିଣ। ରସକୁଲ୍ୟା ଯେ ମିତ୍ର ବୃନ୍ଦା, ମଧୁକୁଲ୍ୟା ଯେ ଶ୍ରୁତ ଶ୍ରୁତବିନ୍ଦା। ଦେବଗର୍ଭ ଯେ ଘୃତଚ୍ୟୁତା, ମନ୍ତ୍ରମାଳା ଗିରି ଦୁହିତା। ଏ ସପ୍ତ ନଦୀ ଜଳପାନେ, ସୁଖେ ବଞ୍ଚନ୍ତି ତହିଁ ଜନେ। ଅଗ୍ନି ଦେବତାଙ୍କୁ ସେ ଯେ ସ୍ମରି, ଅଛନ୍ତି ଏକ ମନ କରି। ପରମ ବ୍ରହ୍ମର ମୂରତି, ତୋ ରୂପ ଯୋଗୀ ଜନେ ଚିନ୍ତି। ସଂସାରେ ଯେତେ ସାଧୁ ଜନେ, ଯଜ୍ଞ କରନ୍ତି ତୋଷ ମନେ। ଏମନ୍ତେ ନାନା ସ୍ତୁତି ମତେ, ଅଗ୍ନି ପୂଜନ୍ତି ଯଥୋଚିତେ। କ୍ଷୀର ସିନ୍ଧୁ ମଧ୍ୟ ଭାଗରେ, ଦ୍ୱୀପ ଯେ କୌଞ୍ଚ ନାମ ଧରେ। କୌଞ୍ଚ ନାମେ ଯେ ଗିରିବର, ତା ନାମେ ନାମ ସେ ଦ୍ୱୀପର। ପ୍ରିୟବ୍ରତର ପୁତ୍ର ହୋଇ, ଘୃତ ପୃଷ୍ଠ ନାମ ବହଇ। ସେ ଦ୍ୱୀପେ ରାଜତ୍ୱ ତାହାର, ସପତ ତାହାଙ୍କ କୁମର। ସପ୍ତ ବରଷ ପୁତ୍ରେ ଦେଇ, ନିଶ୍ଚଳେ ପ୍ରଭୁଙ୍କୁ ଭଜଇ। ମଧୁରୁହ ଯେ ମେଘ ପୃଷ୍ଠ, ସୁଧାମା ଆମ ଯେ ଭ୍ରାଜିଷ୍ଠ। ଲୋହିତାସ୍ନ ଯେ ବନସ୍ପତି, ଏ ସପ୍ତ ନାମେ ବର୍ଷ ଖ୍ୟାତି। ଶୁକ୍ଳବର୍ଦ୍ଧମାନ ଭୋଜନ, ଉପବହିଣ ନାମେ ଆନ। ନନ୍ଦ ନନ୍ଦନ ବେନି ଖ୍ୟାତ, ସର୍ବତୋଭଦ୍ର ମିଶି ସାତ। ଅଭୟା ଶୁକ୍ଳା ତୀର୍ଥବତୀ, ଅମୃତଘା ଯେ ରୂପବତୀ। ଆଜ୍ୟକା ଯେ ପତିବ୍ରତ ପବିତ୍ରବର୍ତ୍ତୀ, ଏ ସପ୍ତ ନଦୀ ନାମ ଖ୍ୟାତି। ତାହାର ଜଳ ପାନ କରି, ଦେବଦେବଙ୍କୁ ପ୍ରାଣୀ ଧରି। ଏ ଜଳମୟ ରୂପ ରାଶି, ତାହାଙ୍କୁ ଭଜନ୍ତି ବିଶ୍ୱାସୀ। ହେ ଆପମୟ ତୁ ଈଶ୍ୱର, ଭୁବନ ପବିତ୍ର ତୁ କର। ତୁମ୍ଭର ଆପରେ ବହନ, ଆମ୍ଭର ପୂତ କର ମନ। ଏ ଅନନ୍ତରେ ପରୀକ୍ଷିତ, ଶାକଦ୍ୱୀପର ଯେ ତଦନ୍ତ। 32 ଲକ୍ଷ ଯେ ଯୋଜନ, ଶାକଦ୍ୱୀପର ପରିମାଣ। ଦଧି ସମୁଦ୍ର ବେଢ଼ି ତାରେ, ଅଛି ଯେ ବଳୟ ପ୍ରକାରେ। ତହିଁରେ ଶାକ ତରୁବର, ସୁଗନ୍ଧ ବାସଇ ପ୍ରଖର। ପ୍ରିୟବ୍ରତର ସେ କୁମର, ମେଧାତିଥି ନାମ ଯାହାର। ରାଜତ୍ୱ ପଣ କରି ତହିଁ, ଶାକଦ୍ୱୀପକୁ ସେ ପାଳଇ। ଦ୍ୱୀପକୁ ସାତ ଭାଗ କରି, ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ। ତାହାଙ୍କ ପୁତ୍ରଙ୍କର ନାମ, କହିବା ଶୁଣ ହେ ରାଜନ। ପବମାନ ଯେ ମନୋଜବ, ଧୂମ୍ରାନିକ ଯେ ପୁରୋଜବ। ଚିତ୍ରରେଖ ଯେ ବହୁରୂପ, ବିଶ୍ୱଧାର ଏ ସାତ ନୃପ। ସପ୍ତ ବରଷ ଯେଝା ମତେ, ଦେଇ ଏ ପୁତ୍ରେ ଯଥୋଚିତେ। ପ୍ରଭୁ ପାଦରେ ଚିତ୍ତ ଦେଲା, ତପୋବନରେ ସେ ରହିଲା। ଏ ଦ୍ୱୀପ ପର୍ବତଙ୍କ ନାମ, କହିବା ଶୁଣ ହେ ରାଜନ। ସହସ୍ର ସ୍ରୋତ ଦେବ ପାଳ ମହାନ ଶତକେଶର ଗିରିବଳ ଭଦ୍ର ଈଶାନ। ଉରୁ ଶୃଙ୍ଗ ଯେ ସାତ ନାମ। ଅପରାଜିତା ନିଜ ଧୃତି ଆୟୁଧା ସେ ସହସ୍ର ଶ୍ରୁତି। ଉଭୟ ସୃଷ୍ଟି ପଞ୍ଚପଦୀ ଅନଘା ଆଦି ସପ୍ତ ନଦୀ। ସେ ବରଷର ଯେ ପୁରୁଷ ଋତବ୍ରତ ଆଦି ବିଶେଷ। ପବନ ରୂପୀ ଭଗବାନ ତାହାଙ୍କୁ କରନ୍ତି ସେବନ। ପରମ ଯୋଗ ସମାଧିରେ ସ୍ତୁତି କରନ୍ତି ସେ ପ୍ରଭୁରେ। ଭୋ ଦେବ ପବନ ଆକାର ତୋତେ ଆମ୍ଭର ନମସ୍କାର। ପ୍ରାଣୀଙ୍କ ଅନ୍ତର ବାହାରେ ତୋ ନାଥ ଥାଉ ନିରନ୍ତରେ। ଦଧି ସିନ୍ଧୁ ପରେ ରାଜନ ପୁଷ୍କର ଦୀପ ଯେ ଦ୍ୱିଗୁଣ। ସ୍ୱାଦୁ ଜଳ ସିନ୍ଧୁ ତାହାରେ ବେଢ଼ିଛି ବଳୟ ଆକାରେ। କମଳାସନ ପ୍ରଭୁଙ୍କର ଯହିଁ ଆସନ ପଦ୍ମବର। ଜ୍ୱଳନ କର କନକ ଶୋଭିତ ଶତ ଅୟୁତ ଯାର ପତ୍ର। ଯାହାର ନାମ ଦୀପବର ଲୋକ ପ୍ରସିଦ୍ଧ ଯେ ପୁଷ୍କର। ଏ ଦୀପ ମଧ୍ୟ ନୃପବର ପର୍ବତ ମାନବ ଉତ୍ତର। ବିସ୍ତାର ଆୟୁତ ଯୋଜନ ଚାରି ଦିଗରେ ହେ ରାଜନ। ଇନ୍ଦ୍ରାଦି ଲୋକପାଳଙ୍କର ଅଛଇ ଏଥି ଚାରିପୁର। ମେରୁ ଭ୍ରମନ୍ତି ଦିନବର ଉପରେ ଭ୍ରମେ ଚକ୍ର ତାର। ଏ ଦୀପପତି ବୀତିହୋତ୍ର ପ୍ରିୟବ୍ରତଙ୍କର ଏ ପୁତ୍ର। ଧାତକୀ ରମଣକ ଦୁଇ ବୀତିହୋତ୍ରର ପୁତ୍ର ହୋଇ। ଏ ଦୀପେ ତାଙ୍କ ଅଧିକାର ଶୁଣ ପରୀକ୍ଷ ନୃପବର। ସେ ସ୍ଥଳ ଲୋକଙ୍କ ସହିତେ ଏହି ସ୍ତୁତିରେ ଯଥୋଚିତେ। ସେ ବ୍ରହ୍ମ ରୂପୀ ଭଗବାନ ତାହାଙ୍କୁ କରନ୍ତି ଭଜନ। ସେ ବ୍ରହ୍ମ ବିଶ୍ୱରୂପ ହୋଇ ଅଖିଳ ସୃଷ୍ଟିକୁ ଭିଆଇ। ସେ ବ୍ରହ୍ମ ରୂପୀ ଯେ ଠାକୁର ନମଇ ତାହାଙ୍କ ପୟର। ଏହାର ପରେ ପରୀକ୍ଷିତ ଲୋକାଲୋକ ନାମେ ପର୍ବତ। ତାହାର ମଧ୍ୟ ଯେଉଁ ସ୍ଥଳ କାଞ୍ଚନ ଭୂମି ମହୀପାଳ। ମେରୁ ମାନସ ମଧ୍ୟ ଦେଶେ କାଞ୍ଚନ ଭୂମି ଯେ ପ୍ରକାଶେ। ଯେଣୁ ଏହାର ଅନ୍ତରରେ ଗତାଗତ ନାହିଁ ଅପରେ। ଏଣୁ ଏ ଲୋକାଲୋକ ନାମ ଏ ସର୍ବ ଈଶ୍ୱର ଭିଆଣ। ଏହୁ ଯେ ଭୂଗୋଳ ରାଜନ 50 କୋଟି ଯେ ଯୋଜନ। ପୃଥ୍ୱୀର ଚାରି ଭାଗ ସମ ଏ ଲୋକାଲୋକ ଗିରି ନାମ। ଅଖିଳ ଜଗତର ଗୁରୁ ଯେ ଆତ୍ମଯୋନି ମହାମେରୁ। ଅଖିଳ ଲୋକଙ୍କର ହିତେ ଏହା ଉପରେ ଯଥୋଚିତେ। ଦିଗ୍ଗଜପତି ଏ ଚତ୍ୱାରେ ରଖିଲେ କ୍ରମେ ସେ ବ୍ୟଭାରେ। ଅପରାଜିତ ଯେ ବାମନ ପୁଷ୍କର ଋଷଭ ଏ ନାମ। ଏହାଙ୍କ ବଳ ନିମିତ୍ତରେ ଅଖିଳ ବ୍ରହ୍ମାଣ୍ଡ ଠାକୁରେ। ସେନାଦି ପାରିଷଦ ପରେ ନାନା ଆୟୁଧ ଧରି କରେ। ସେ ହସ୍ତୀ ରକ୍ଷଣର ପାଇଁ ରଖିଲେ ପ୍ରଭୁ ଭାବଗ୍ରାହୀ। ନାନା ଅଳଙ୍କାରକୁ ଦେଇ ବିଚିତ୍ର ବେଶକୁ କରାଇ। ଆପଣେ ଗଦା ଧରି କରେ ବୁଲନ୍ତି ଲୋକାଲୋକ ପରେ। ବରଷ ଦୀପ ନଦୀ ଗିରି ତୁମ୍ଭରେ କହିଲୁ ବିସ୍ତାରି। ଲୋକାଲୋକ ଗିରି ଅନ୍ତରେ ଈଶ୍ୱର ସୃଷ୍ଟି ଅଗୋଚରେ। ଅଣ୍ଡ ମଧ୍ୟରେ ରବି ସ୍ଥିତି ଭୂମି ସ୍ୱର୍ଗର ମଧ୍ୟବର୍ତ୍ତୀ। ସୂର୍ଯ୍ୟଭୂମିର ଯେ ଅନ୍ତର କହନ୍ତି ମଧ୍ୟ ବ୍ରହ୍ମାଣ୍ଡର। ସୂର୍ଯ୍ୟ ଅଣ୍ଡ ମଧ୍ୟରେ ମଧ୍ୟ 50 କୋଟି ଯେ ପ୍ରସିଦ୍ଧ। ମୃତ ଅଣ୍ଡରେ ଉଦେ ହୋନ୍ତି ମର୍କଣ୍ଡ ନାମକୁ ବହନ୍ତି। ହିରଣ୍ୟ ଅଣ୍ଡୁ ଯେ ସମ୍ଭବ ତେଣୁ ନାମ ହିରଣ୍ୟଗର୍ଭ। ଦେଶ ଆକାଶ ସୂର୍ଯ୍ୟ କରି ବିଭାଗ ହୋଇ ଦଣ୍ଡଧାରୀ। ଦେବ ତିର୍ଯ୍ୟକ ନର ଆଦି ସରୀସୃପ ବୃକ୍ଷ ପ୍ରସିଦ୍ଧି। ଆତ୍ମାର ଚକ୍ଷୁ ରୂପ ସେହି ସେ ସୂର୍ଯ୍ୟ ଅଖିଳ ଗୋସାଇଁ। ବିଷ୍ଣୁର ରୂପ ସେ ସାକ୍ଷାତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ସମୁଦ୍ରଦ୍ୱୀପବର୍ଣ୍ଣନଂ ନାମ ବିଂଶୋऽଧ୍ୟାୟଃ।